କୋହଲା ପାଗକୁ ଝିପିଝିପି ବର୍ଷା। ପ୍ରତିକୂଳ ପାଗ ସତ୍ତ୍ୱେ ଚାଲିଛି ପାଣିକୋଇଲି ଦୋଳ ମେଲଣ। କଟକ, କେନ୍ଦୁଝର, ବାଲେଶ୍ୱର ଓ ଯାଜପୁର ଚାରିଟି ଜିଲ୍ଲାର ସଂଯୋଗସ୍ଥଳୀ ପାଣିକୋଇଲି ଛକରେ ଅନୁଷ୍ଠିତ ହୋଇଛି ମେଲଣ। ଗାଁ ଗାଁ ଭିତରେ ସୁସମ୍ପର୍କ ଓ ଭାଇଚାରା ବୃଦ୍ଧି ପାଇଁ ଏହି ଦୋଳ ମେଲଣ ଆୟୋଜନ କରାଯାଏ, ଯାହାକୁ ବେଶ୍ ଧୁମ୍ଧାମ୍ରେ ପାଳନ କରିଛନ୍ତି ଅଞ୍ଚଳବାସୀ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ତା ଦେହରେ ଚାଲିଛି ଦୋଳଯାତ୍ରା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ପାଣିକୋଇଲି ମେଲଣରେ। ଆଉ ଏଠି ଦେଖିବାକୁ ମିଳିଛି ଦୋଳରେ ବିମାନମାନଙ୍କରେ ଗୋପୀନାଥ, ରାଧାକୃଷ୍ଣ ବିମାନରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଆମେ ଆଜି ପହଞ୍ଚିଛୁ, ଏ କିଭଳି ରହିଛି ଏ ମାହୋଲ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଜଣେ ରହିଛନ୍ତି କମିଟି ଲୋକ, କ'ଣ କହିବେ, କିଭଳି ଭାବରେ ଏ ବିମାନ ଚାଲିଛି ଏଠି? ଆଜି 40 ବର୍ଷ ହେଲା ପାଣିକୋଇଲି ମେଲଣ ମହା ଆଡ଼ମ୍ବରରେ ପାଳନ ହେଉଛି। ଓଡ଼ିଶାରେ ନିଆର ମେଲଣ ଯେଉଁଟା ପାଣିକୋଇଲି, ଯେଉଁଠି ମାନେ ମହିଳାମାନେ ଏଠି ଅବିର ଖେଳନ୍ତି। ଆଜି ଟିକେ ପାଗ ପ୍ରତିକୂଳ ରହିବାରୁ ମେଲଣ ଜଲ୍ଦି ସରିଯାଉଛି, ନହେଲେ ଏଇଟା ଦିନ 2ଟା ପର୍ଯ୍ୟନ୍ତ ଚାଲିଛି। 40 ବର୍ଷ ଧରି ଏ ଅନୁଷ୍ଠାନ ମେଲଣ ଚାଲିଛି ଏବଂ ଆଜି ଟିକେ ପାଗର ଖରାପ, ବର୍ଷା ହେବାରୁ ଆଉ ଟିକେ 15-20 ବିମାନ ଆସୁଛନ୍ତି, ନହେଲେ 30-35 ବିମାନ ଆସନ୍ତି। ଏ ମେଲଣ ମିଲଣ ନୁହେଁ, ମିଳନ ଉତ୍ସବ। ଏ ମିଳନ ଆମର ଯେମିତି କୌଣସି ବିବାହଘର ବ୍ରତଘର ହେଲେ ବନ୍ଧୁବାନ୍ଧବ ଆସନ୍ତି, ସମସ୍ତଙ୍କର ଗୋଟେ ମିଳନ ହୁଏ, ସେମିତି ଆଜି ଭଗବାନ ରାଧା ବୃନ୍ଦାବନ ଯେଉଁ ରାଧାକୃଷ୍ଣ, ରାଧା ଗୋପୀନାଥ ଏମାନଙ୍କର ମିଳନ ଆଜି। ଇଏ ମିଳନ ବର୍ଷରେ ଥରେ ହୁଏ। ଇଏ ପରମ୍ପରା ଏବଂ ଇଏ ଅନୁଷ୍ଠାନ ବହୁତ ଦୀର୍ଘ ଦିନ ଧରି ଚାଲି ଆସିଛି। ଆଉ ଏ ବର୍ଷ ଟିକେ ପାଗର ବ୍ୟତିକ୍ରମ ପାଇଁ, ଆଉ ତଥାପି ଏତେ ବର୍ଷା ହେଲା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ବିମାନମାନେ ପ୍ରଶେସନ କରୁଛନ୍ତି, କିଏ ଘୋଡ଼ା ନାଚ, କିଏ କୀର୍ତ୍ତନ, କିଏ ତମର ବାଡ଼ି ଖେଳ, ଗୋପାଳ ଓଗାଳ, ଏଇଭଳି ହିସାବ ପରମ୍ପରା ଯେଉଁଟା ଆମର ବେଳରୁ ରହିଆସିଛି, ସେଇ ପରମ୍ପରା ଧରିକି ଅନୁଷ୍ଠାନ ଚାଲିଛି। ଇଏ ହେଉଛି ଗୋପାଳଙ୍କ ପର୍ବ। ଗୋପାଳଙ୍କ ପର୍ବ ଭିତରେ କାଜିପାଟଣା, ପଥରପଦା ଆଉ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଏ ଯେଉଁ ରାଧାକୃଷ୍ଣ ମିଳନ, ଯେଉଁ ରାଧାକୃଷ୍ଣ ମିଳନ ବାବଦରେ ଯେଉଁ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଏ ଯେଉଁ ବର୍ଷା ଅନୁକୂଳ ପାଗରେ କାଜିପାଟଣା, ପଥରପଦା, ପାଣିକୋଇଲି ବିଭିନ୍ନ ମେଢ଼ ଆସିଛନ୍ତି, ଏ ମେଢ଼ରେ ଏ ଯେଉଁ ବର୍ଷା ଅନୁକୂଳ ସ୍ଥିତିରେ ବହୁ ଲୋକଙ୍କର ସମାଗମ ହେଇଥିଲା। ଯେହେତୁ ମେଲୋଡ଼ି ପ୍ରୋଗ୍ରାମ ଚାଲିଥିଲା, ଯାହା ହଉ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାଜିପାଟଣା, ପଥରପଦା ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ତାଙ୍କର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚଲେଇ ରଖିଛନ୍ତି। ପାଣିକୋଇଲି ମେଲଣ ପର୍ବ ପ୍ରଥମତଃ ଭାଇଚାରାର ପର୍ବ। ଚାରୋଟି ଆମ ଲୋକାଲ ମେଢ଼ ଆଗେ ଆସୁଥିଲେ, ପଥରପଦା ମଦନ ମୋହନ ଜୀଉ, କାଜିପାଟଣା ରାଧାକୃଷ୍ଣ ଜୀଉ, ପାଣିକୋଇଲି ଗୋପୀନାଥ ଜୀଉ, ବୃନ୍ଦାବନ ଜୀଉ, ଏବେ ସାମିଲ ହେଇଛନ୍ତି ନୂଆ କରି ନମିଟିକିରିର ଦୋଳଗୋବିନ୍ଦ ଜୀଉ। ଇଏ ଭାଇଚାରାର ପର୍ବ। ପ୍ରଥମେ ଇଏ ଅନୁଷ୍ଠାନ ଆମ ଛୁଆବେଳେ 1984 ମସିହାରେ ଶ୍ରୀଯୁକ୍ତ ରଘୁନାଥ ମାଝୀଙ୍କ ନେତୃତ୍ୱରେ ହେଇଥିଲା ବୋଲି ମୁଁ ଖବର ପାଇଛି, ଜାଣିଛି। ଏଟା ଆଜି ଭାଇଚାରାର ବଡ଼ ଆକାର ଚାଲିଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।